ଫୋନରେ ସ୍ମାର୍ଟ ଠକ, ଋଣ ଦେବା ନାଁରେ କରୁଛନ୍ତି କାଙ୍ଗାଳ, ମହିଳାଙ୍କୁ କରୁଛନ୍ତି ବ୍ଲାକମେଲ। ଓଡ଼ିଶାରେ 25,000 ଲୋକ ଠକାମିର ଶିକାର। ମୋବାଇଲରେ ଡାଉନଲୋଡ କରିଥିବା ଏକ ଋଣ ଆପ୍ରୁ ଲୋନ୍ ନେଇ ମୁମ୍ବାଇର ଜଣେ ମହିଳା ହେଲେ ବ୍ଲାକମେଲିଂର ଶିକାର। ଋଣ ନେଲା ପରେ ତାଙ୍କ ଫଟୋକୁ ଅଶ୍ଳୀଳ ଚିତ୍ରରେ ପରିବର୍ତ୍ତିତ କରି କରାଗଲା ଅପଲୋଡ। ଠକ ଋଣ ଆପ୍ କୋକୋ ପାଲରେ ପଡ଼ି ସାରିଲେଣି ଓଡ଼ିଶାର 25,000 ଲୋକ, ହରାଇ ସାରିଲେଣି ନିଜ କଷ୍ଟାର୍ଜିତ ସଞ୍ଚୟ। ଏହି ବେଆଇନ ଆପ୍ ଗୁଡ଼ିକର ଏଜେଣ୍ଟମାନେ ବ୍ଲାକମେଲିଂକୁ ଅସ୍ତ୍ର କରିଛନ୍ତି। ଏଭଳି ଆପ୍ ଫାସରେ ପଡ଼ି କିଛି ଲୋକ ଆତ୍ମହତ୍ୟା ବି କଲେଣି। ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା 45 ଠକ ଋଣ ଆପ୍କୁ ବ୍ୟାନ୍ କରିବା ପାଇଁ ଗୁଗୁଲ ମୁଖ୍ୟାଳୟକୁ ଅନୁରୋଧ କରିଛି। ଏହି ବେଆଇନ ଋଣ ଆପ୍ଗୁଡ଼ିକ ଆର୍ବିଆଇର କୌଣସି ଗାଇଡ୍ଲାଇନ୍ ମାନନ୍ତି ନାହିଁ, ଏଗୁଡ଼ିକ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ବି ନୁହନ୍ତି, କିନ୍ତୁ ଗୁଗୁଲ ପ୍ଲେ ଷ୍ଟୋର ପାଲଟିଛି ଏମାନଙ୍କ ଆଡ୍ଡା। ବିନା କାଗଜପତ୍ରରେ ସଙ୍ଗେ ସଙ୍ଗେ ଋଣ ପାଇବା ପାଇଁ ଲୋଭନୀୟ ବିଜ୍ଞାପନ ଦେଖି ଲୋକେ ଏହି ଆପ୍ଗୁଡ଼ିକୁ ଡାଉନଲୋଡ କରନ୍ତି। ନିଜ ମୋବାଇଲ ଫୋନରେ ଗ୍ୟାଲେରୀ, କଣ୍ଟାକ୍ଟ, ଲୋକେସନ ଇତ୍ୟାଦିକୁ ଆକ୍ସେସ୍ କରିବା ପାଇଁ ପରମିସନ ଦିଅନ୍ତି। ଏହାର ସୁଯୋଗ ନେଇ ଏହି ଠକ ଆପ୍ଗୁଡ଼ିକ ଫୋନରେ ଥାର୍ଡ ପାର୍ଟି ଆପ୍ କିମ୍ବା ମାଲୱେର ଇନଷ୍ଟଲ କରି ଉପଭୋକ୍ତାଙ୍କର ବ୍ୟକ୍ତିଗତ ସୂଚନା ଚୋରି କରନ୍ତି। ଏହି ସୂଚନାକୁ ବ୍ଲାକମେଲ୍ ଓ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିବା ପାଇଁ ବ୍ୟବହାର କରାହୁଏ। ଏହି ଆପ୍ଗୁଡ଼ିକ ଋଣ ବାବଦକୁ 5 ଗୁଣ ସୁଧ ଆଦାୟ କରନ୍ତି। ଋଣ ନ ସୁଝିଲେ ମିଳେ ବ୍ଲାକମେଲ୍ ଧମକ। ଓଡ଼ିଶା କ୍ରାଇମବ୍ରାଞ୍ଚ ଏଭଳି କିଛି ବେଆଇନ ସଂସ୍ଥାର ଆକାଉଣ୍ଟକୁ ଅଚଳ କରିଛି। ଏହି ଆକାଉଣ୍ଟଗୁଡ଼ିକରେ ଥିଲା 6.5 କୋଟିରୁ ଅଧିକ ଟଙ୍କା, କିନ୍ତୁ ଏହା ଏହି ଠକ ସାମ୍ରାଜ୍ୟର ସମୁଦ୍ରରୁ ଶଙ୍ଖେ। ମିଳିଥିବା ତଥ୍ୟ ଅନୁଯାୟୀ 2021 ଏହି ଠକ ଋଣ ଆପ୍ଗୁଡ଼ିକ ଭାରତରେ ପ୍ରାୟ 1400 କୋଟି ଟଙ୍କାର ଟ୍ରାନ୍ଜାକ୍ସନ୍ କରିଥିଲେ। ଏହି ଠକେଇର ଚେର ଚୀନ ଯାଏ ଲଗିଛି। ଏହି ଆପ୍ମାନଙ୍କ ଭାରତୀୟ ଏଜେଣ୍ଟମାନେ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ବିଦେଶରେ ବସିଥିବା ମାଲିକମାନଙ୍କୁ ଟଙ୍କା ପଠାନ୍ତି। ନିଜେ ସାବଧାନ ହେଲେ ହିଁ ବର୍ତ୍ତି ପାରିବେ ଏହି ଠକ ଲୋନ୍ ଆପ୍ମାନଙ୍କଠୁ। ସହଜରେ ଋଣ ପାଇବା ଲୋଭରେ ପଡ଼ି କୋକୋ, ବେଲୋନ୍, କ୍ୟାସ୍ କୋଲା, ଫାଷ୍ଟ ରୁପି ଭଳି ବେଆଇନ ଆପ୍ ଡାଉନଲୋଡ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।